ଖ୍ୟାତି ଇଏ କି ଚଞ୍ଚକତା। ଧାନମଣ୍ଡି ନାଁରେ ଚାଷୀଙ୍କୁ ଧୋକା, ଅଭାବୀ ବିକ୍ରିର ଶିକାର ହେଉଛି ଅନ୍ନଦାତା, ଟୋକନ ନ ପାଇ ଚାଷୀ ହେଉଛି ହଟହଟା। ଚଳିତ ଖରିଫ ଋତୁ ପାଇଁ କୋଟପାଡ଼ ବ୍ଲକ ଏସ୍ପି ନୂଆ ଗାଁରେ ଖୋଲିଛି କୋରାପୁଟ ଜିଲ୍ଲାର ପ୍ରଥମ ଧାନମଣ୍ଡି, କିନ୍ତୁ ପ୍ରଥମ ଦିନରୁ ଦେଖାଦେଇଛି ବିଭ୍ରାଟ। ମୁହାଁମୁହିଁ ହୋଇଛନ୍ତି ଚାଷୀ ଓ ପ୍ରଶାସନିକ ଅଧିକାରୀ। ଏଯାଏଁ ଚାଷୀଙ୍କୁ ମିଳିନି ମଣ୍ଡିରେ ବିକିଥିବା ରବି ଧାନ ପଇସା। ଏଥିସହିତ ନିୟମ ଅନୁଯାୟୀ ମଣ୍ଡିରେ କରାଯାଇନି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା, ଏହାକୁ ନେଇ ପ୍ରଶାସନକୁ ଘେରିଛନ୍ତି ଚାଷୀ। ଏଗ୍ରିକଲଚର ବାଲା ଯୋଉ କ୍ରପ କଟିଂ କଥା କହୁଛନ୍ତି, ଏକରକୁ 19 କ୍ୱିଣ୍ଟାଲ, ଆଜ୍ଞା ଏକରକୁ 32-34 କ୍ୱିଣ୍ଟାଲ ଧାନ ଅମଳ କରୁଛନ୍ତି ସେମାନେ। ଧାନ ବଳକା ଧାନ ନେବେ କୁଆଡ଼େ? ସେମାନେ କୌଣସି ପ୍ରକାର ଭିତ୍ତିଭୂମି ଏଠାରେ ନାହିଁ। ଯଦି ଅଦିନିଆ ବର୍ଷା ଯଦି ଚାଲି ଆସିବ ତାହେଲେ ଚାଷୀ ମୁଣ୍ଡରେ ହାତ ଦେଇକରି ବସିବା ଛଡ଼ା ଏଠି କାହାକୁ ପାଟି କଲେ ବି କିଏ କିଛି ଶୁଣିବାର ନାହିଁ। ଜିଲ୍ଲାର ପ୍ରଥମ ମଣ୍ଡି ଖୋଲୁ ଖୋଲୁ ଏତେ ସମସ୍ୟା, ଆଗକୁ ଆହୁରି 77 ମଣ୍ଡି ଖୋଲିବାକୁ ଯୋଜନା ଥିବା କହିଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। ସେବେଳେ ଚାଷୀଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କଟନୀ ଛଟନୀ ଓ ଟୋକନ ସମସ୍ୟାକୁ ନେଇ ହାତ ଟେକି ଦେଇଛନ୍ତି ଉପଜିଲ୍ଲାପାଳ। କଟନୀ ଛଟନୀ କଥା ମୁଁ ତ କହିପାରିବି ନାହିଁ ସେଇଟା, କାହିଁକି ନା ଯେ ଯୋଉ ଟର୍ପଲିନ ବ୍ୟବସ୍ଥା ଆରଏମସି ତରଫରୁ ଆମେ କରୁଛୁ, ଏବଂ ସବୁ ଆରଏମସି ଯେତିକି ବି ମଣ୍ଡି ଅଛି ଆମେ ଯୋଉ ଆରଏମସି ତରଫରୁ ସହାୟତା ସବୁ ଯାକ ମଣ୍ଡି ମାନଙ୍କୁ ଆମେ ପଠେଇଛୁ ଆମର ଟର୍ପଲିନ। ସେଇଟା କ'ଣ ହଉଛି ଯେ ଆମେ ରେଜିଷ୍ଟ୍ରେସନ କରୁଛୁ ଏଇଠି ସତ, କିନ୍ତୁ ସେଣ୍ଟ୍ରାଲାଇଜ୍ ପ୍ରୋସେସିଂ ହଉଛି, ଯାହାଫଳରେ ସେଣ୍ଟ୍ରାଲାଇଜ୍ ପ୍ରୋସେସିଂରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯୋଉଟାକି ଷ୍ଟେଟ୍ ଲେଭେଲ୍ ଯୋଉ ପ୍ରୋସେସିଂ ହଉଛି ସେଇଠୁ ଫେଜ୍ ବାଇ ସେ ଯାକ ଟୋକନ ଯାକ ଦେବେ, ସେ ଅନୁସାରେ ଧାନ ଯାକ ଏଠି ଉଠିବ। ଯୋଉ କହୁଛନ୍ତି କେତେ ଜଣ ଚାଷୀ ଯୋଉ ମଣ୍ଡି ପଇସା ପାଇନାହାନ୍ତି ସେଇ ବିଷୟ ତ ମୁଁ ଜାଣିନାହିଁ, ଆପଣ ଡିଏସ୍ଏସ୍ଙ୍କ ଅଫିସରେ ବୋଧେ ଲେଖିଛନ୍ତି, ଡିଏସ୍ଏସ୍ଙ୍କୁ ଯାହା ଜଣାଇବା ଦ୍ୱାରା ସେମାନେ ଗଭର୍ଣ୍ଣମେଣ୍ଟକୁ ବି ଜଣାଇ ଦେଇଛନ୍ତି କ'ଣ କ'ଣ ତାଙ୍କର ସମସ୍ୟା ଥିଲା, କାହିଁକି ପଇସା ପାଇଲେନି, କ'ଣ ଆକାଉଣ୍ଟ ଏରର ଆକାଉଣ୍ଟ ଥିଲା କି ଆକାଉଣ୍ଟରେ ଜିରୋ ଆକାଉଣ୍ଟ ଥିଲା, ଏନି ପ୍ରୋବ୍ଲେମ୍ ଥିଲା, ସେଇଟା ବର୍ତ୍ତମାନ ସମାଧାନ ହୋଇଗଲେ ଯାଇକି ସେମାନେ ପଇସାଟା ପାଇବେ। ଡିସେମ୍ବର ଅଧା ହେଲାଣି କିନ୍ତୁ ଏଯାଏଁ ବାଲେଶ୍ୱର ନୀଳଗିରିର ଚାଷୀଙ୍କୁ ଟୋକନ ମିଳିନି କି ମଣ୍ଡି ଖୋଲିନି, ଫଳରେ ପଶ୍ଚିମବଙ୍ଗ ଦଲାଲକୁ ଶାଗ ମାଛ ଦରରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାଷୀ ନେତା ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, କିନ୍ତୁ ନା କିଛି ଉତ୍ତର ଆସିଲା ନା ମଣ୍ଡି ଖୋଲିଲା। ମୁଁ ସବୁଠୁ ଦୁଃଖ ଲାଗୁଛି ଯେ ଏପର୍ଯ୍ୟନ୍ତ ମୋତେ ଟୋକନ ମିଳିନି କି ନୀଳଗିରିରେ କାହାକୁ ମିଳିନି। ବର୍ତ୍ତମାନ 1400 ରେଟ୍ରେ କ୍ୱିଣ୍ଟାଲ ବର୍ତ୍ତମାନ ଧାନ ବିଲ ପାଖରୁ ଲୋକ ଆସିକି ଚାଷୀ ନେଉଛନ୍ତି, ସେମାନେ କିଏ? ସେମାନେ ସବୁ ହେଉଛନ୍ତି ମିଲରଙ୍କ ଏଜେଣ୍ଟ। ମୁଁ ଏଇଟା ମୁଖ୍ୟମନ୍ତ୍ରୀ ଲେଖିଛି, ଚିଫ୍ ସେକ୍ରେଟାରୀଙ୍କୁ କପି ଦେଇଛି, ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ କପି ଦେଇଛି, ଏବଂ ଏଗ୍ରିକଲଚର ଆକାଉଣ୍ଟ ସପ୍ଲାଇ ସେକ୍ରେଟାରୀଙ୍କୁ ମଧ୍ୟ ଲେଖିଛି। ଯଦି କେହି ନ ବୁଝିବେ ଆମେ ହାତ ଟେକି ଦେଇକି ଚାଷୀମାନେ ଠିଆ ହେବେ, ଚାଷୀମାନଙ୍କର କିଛି ନାହିଁ। 20 ମଣ୍ଡି ଖୋଲିବ ବୋଲି କହିଛନ୍ତି ସମବାୟ ବିଭାଗ ସହକାରୀ ନିବନ୍ଧକ, ହେଲେ ଆଉ 4 ମଧ୍ୟରେ ଚାଷୀଙ୍କୁ ଟୋକନ ମିଳିପାରିବ ତ? ଯେହେତୁ ଆମର ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ସିଦ୍ଧାନ୍ତ ନିଆଯାଇଛି 20 ଧାନ କିଣା ଆରମ୍ଭ ହେବ। ମଣ୍ଡି କେବେ ଖୋଲା? ହଁ, ମଣ୍ଡି ଖୋଲାଯିବ 20। କେବଳ କୋଟପାଡ଼ କିମ୍ବା ନୀଳଗିରି ନୁହେଁ, ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ରାଜ୍ୟ ସାରା ସମାନ ସ୍ଥିତି। ମିଲର୍ସ, ଦଲାଲ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ସହ କୋଟପାଡ଼ରୁ ମନୋଜ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।